ବନ୍ଧୁଗଣ, ଯେତେବେଳେ ମୃତ୍ୟୁ ବିଷୟରେ କୌଣସି କଥା ଆସେ ଆମେ ଟିକେ ଶଙ୍କି ଯାଉ। ସତରେ କଣ ମତେ ଦିନେ ମରିବାକୁ ପଡିବ? ଯଦି ଜନ୍ମ, ତାହେଲେ ମୃତ୍ୟୁଟା ହଉଛି ସତ୍ୟ। ଯଦି ଜନ୍ମ ଅଛି ତାହେଲେ ମୃତ୍ୟୁ ଅଛି। ତେବେ ମୃତ୍ୟୁ ହେଲେ କଣ ହୁଏ? ଏଇ ପଞ୍ଚଭୂତରେ ବିଲୀନ ହେଇଯାଏ ସିନା, ସାଙ୍ଗରେ କିଛି ଯାଏନି। ସାଙ୍ଗରେ କିଛି ଆପଣଙ୍କର ଯାଏନି, କିଛି ମାନେ କିଛି ଯାଏନି। ଅତି ପ୍ରିୟଜନ ମାନେ ଶ୍ମଶାନ ପାଖରୁ ଫେରି ଆସନ୍ତି। ଆଉ କିଛି ପ୍ରିୟଜନ ଘର ଚୌକଠରେ ଫେରି ଆସନ୍ତି। ମୃତ୍ୟୁ ହେବ, ମୃତ୍ୟୁ ଅବସମ୍ଭାବୀ। ଜନ୍ମ ଯଦି ସତ୍ୟ, ତାହେଲେ ମୃତ୍ୟୁ ସତ୍ୟ। ତାହେଲେ ଆମେ ଖାଲି ହିଁ କାହିଁ ନ ମରିବା? ଏଥିପାଇଁ ଗୋଟିଏ ଛୋଟିଆ କବିତା ମୁଁ ଲେଖିଛି, ଶୂନ୍ୟ ମୃତ୍ୟୁ। ଯେ you are reducing yourself to zero, বা you know you are having no assets at the time of your death। ହେଲେ ସେ ମୃତ୍ୟୁଟା କେମିତି ହବ? ଯଦି ଏଇ ପ୍ରକାର ମୃତ୍ୟୁ ହୁଏ, ଆସନ୍ତୁ এই কবিতাটি শুଣିବା। ନିଃସ୍ୱ ମୃତ୍ୟୁ ବା ଡାଏ ଏମ୍ପଟି, ଇଏ ବନ୍ଧୁଗଣ ହଉଛି ଗୋଟେ ଭିନ୍ନ ସ୍ୱାଦର ପାଠକ ମାନଙ୍କ ପାଇଁ ଉଦ୍ଦିଷ୍ଟ, ସମସ୍ତଙ୍କ ପାଇଁ ନୁହେଁ। ତାର ଆପଣ ଅନ୍ତର୍ନିହିତ ଭାବାର୍ଥକୁ ଅନୁଭବ କରିବାକୁ ଅନୁରୋଧ ରହିବ। ତେବେ ଆଉ ଏକ ସୂର୍ଯ୍ୟୋଦୟ, ଆଉ ଏକ ପ୍ରୟାସ। କବିତାଟି ଏହିପରି ଅଛି, ନିଃସ୍ୱ ମୃତ୍ୟୁ ଯାହା କହୁଛି ଶୂନ୍ୟ, ରେଡ୍ୟୁସିଂ ୟୋରସେଲ୍ଫ ଟୁ ଜିରୋ। ନିଃସ୍ୱ, କିଛି ନାହିଁ ଆପଣଙ୍କ ପାଖରେ। ଧନ, ବିଦ୍ୟା ଏବଂ ମାନ ଯାହା ଅଛି ଆପଣ ତାକୁ ଦେଇ ଦେଇଛନ୍ତି, ସୋସାଇଟିରୁ ଆଣିଛନ୍ତି, ସୋସାଇଟିକି ଫେରେଇ ଦେଇଛନ୍ତି। ଯଦି ଏଇ ଚିନ୍ତାଧାରା ନେଇ ଆପଣ ମାନେ ଚାଲୁଛନ୍ତି, ବଞ୍ଚୁଛନ୍ତି, ତାହେଲେ ହୁଏତ ଆର କବିତାଟିର ଆପଣଙ୍କ ପାଖରେ କିଛି ପ୍ରଭାବ ନିଶ୍ଚିତ ଭାବରେ ରହିବ ଭାବୁଛି। ବନ୍ଧୁଗଣ, ବ୍ୟସ୍ତବହୁଳ ଜୀବନରେ କଥାବାର୍ତ୍ତା ପାଇଁ ସମୟ ଖୋଜ। ବ୍ୟସ୍ତବହୁଳ ଜୀବନରେ କଥାବାର୍ତ୍ତା ପାଇଁ ସମୟ ଖୋଜ। ଆଜି କଥା କାଲିକି ନଥିବ। ବନ୍ଧୁ, ଆଜି କଥା କାଲିକି ନଥିବ, ହେଉଥିବା ଆମେ ସଜଳ। ଚାଲିଗଲେଣିରେ ଅନେକ ଜଣ, ନ ବୁଝି ଏ କଥାରେ ଅଛି କଣ? ଚାଲିଗଲେଣିରେ ଅନେକ ଜନ, ନ ବୁଝି ଏ କଥାରେ ଅଛି କଣ? ସମାଜ ଆମକୁ ଦେଇଛି ବହୁତ, ସମାଜ ଆମକୁ ଦେଇଛି ବହୁତ, ସାଥେ ନେବା ନାହିଁ କଥାଟି ସତ। ଯୋଉ କଥା ମୁଁ ଆଗରୁ କହିଲି, ସାଙ୍ଗରେ କିଛି ନେଇକି ଯିବାନି, ସାଥେ ନେବା ନାହିଁ କଥାଟି ସତ। ଆଗ ପଛ ହୋଇ ସମସ୍ତେ ଯିବା, ହେଲେ ତା ଆଗୁ ଖାଲି କରିବା। ଯାହା ଅଛି, ଯାହା ଜ୍ଞାନ ଅଛି, ଯାହା ଧର୍ମ ଅଛି, ଯାହା ପାଠ ଜାଣିଛେ, ତାକୁ ଅନ୍ୟକୁ, ସମାଜକୁ ଦେଇକିରି ଜ୍ଞାନ ଧନ ଧର୍ମ, ଜ୍ଞାନ ଧନ ଧର୍ମ ଯଦି ଛାଡିବା, କୃପଣତା ନକରି ଆଗରୁ ବାଣ୍ଟିବା। ଆଜ୍ଞା, ଜ୍ଞାନ ବାଣ୍ଟିଲେ ସରିବନି, ଧନ ତ ଆପଣ ନେଇକିରି ଯିବେନି। ରେଡ୍ୟୁସ yourself to zero, your bank balance। ଖାଲି ଆସିଅଛୁ, ଖାଲି ତ ଯିବା, ଏ ସମାଜକୁ ସବୁ ଦେଇ ସାରିବା। ଲାଷ୍ଟ ପଦଟା ଆଉ ଥରେ ରିପିଟ କରିବି ବନ୍ଧୁଗଣ, ଜ୍ଞାନ ଧନ ଧର୍ମ ଯଦି ଛାଡିବା, କୃପଣତା ନକରି ଆଗରୁ ବାଣ୍ଟିବା। ଖାଲି ଆସିଅଛୁ, ଖାଲି ତ ଯିବା, ସମାଜକୁ ସବୁ ଦେଇ ତ ଯିବା। ଜୟ ଜଗନ୍ନାଥ। ଯଦି ଏ କବିତାଟି, ନିଃସ୍ୱ ମୃତ୍ୟୁ କବିତାଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଛୋଟିଆ ଲାଇକ୍ ଟେ ତ କରିବେ। ସଦାବେଳେ ସବୁ ଭିଡିଓ ଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏବଂ ଅନ୍ୟ ଗ୍ରୁପରେ ସେୟାର କରନ୍ତୁ, ଅନ୍ୟମାନେ ବି ଏ ଲେଖାରେ ଉପକୃତ ହୁଅନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଟକ୍ ଟୁ ମହାପାତ୍ର ୟୁଟ୍ୟୁବ ଚ୍ୟାନେଲଟି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ପାଇଁ ଇଚ୍ଛୁକ, ଏ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ ଟିକେ କରିବେ ଏବଂ ବେଲ୍ ଆଇକନଟିକୁ ପ୍ରେସ୍ କରିବେ, ତାକି କିଛି ନୂଆ ଭିଡିଓ ହେଲେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ତାର ଆନନ୍ଦ ନେଇପାରିବେ। ଥ୍ୟାଙ୍କ ୟୁ ସୋ ମଚ୍। ନମସ୍କାର।